ଆସନ୍ତୁ ବନ୍ଧୁଗଣ, ଆଜି ଗୋଟେ ଦେହର କେଉଁ ମୁଣ୍ଡଟା ଲାଗିବ ଦେଖିବା। ଯେଉଁମାନେ ଜାଣିଛନ୍ତି ଶୀଘ୍ର ଶୀଘ୍ର ଲେଖିଦିଅନ୍ତୁ। ଆସନ୍ତୁ, ଗୋଟିଏ ବଡ଼ି ରହିଲା ଆଉ 4ଟି ମୁଣ୍ଡ ରହିଲା। ଏବେ ଗୋଟିଏ ମୁଣ୍ଡ ଯାଉଛି ଉର୍ବିର। ନାଇଁ, ଏଟା ନୁହେଁ। ଆଉ ଗୋଟେ ମୁଣ୍ଡ ଯୋଡ଼େଇବା। ଏଟା ହେଉଛି ତାରାର। ନା, ଏଟା ବି ନୁହେଁ। ଏଇଟା ଇତିର। ଦେଖିବା କ'ଣ ହେଉଛି। ସତରେ ଏଇଟା ଲାଗିବ କି ନାହିଁ ଦେଖିବା। ହଁ, ଏଇଟା ଇତି ବଡ଼ି। ଇତି ବଡ଼ିକୁ ତା ମୁଣ୍ଡ ଠିକ୍ ଭାବରେ ଲାଗିଯାଉଛି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ।